ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁରିଛି ମାସେ ମାସେ ତଳେ ଠିକ୍ ଆଜିର ଦିନରେ ଆଦିତ୍ୟଙ୍କ ମୃତଦେହ ରେଳ ଧାରଣାରୁ ମିଳିଥିଲା। ପ୍ରଥମେ ଅପମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ ହୋଇ ଖଡ଼ତାଳ ହୋଇଥିଲା ମଧ୍ୟ ତଦନ୍ତ ସରୁନି। ଚବିଶ ଦିନ ଧରି ଜିଆର୍ପି ମାମଲାରେ ତଦନ୍ତ କରିବା ପରେ ଏବେ ଏକ ସପ୍ତାହ ହେବ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା କରୁଛି। ହେଲେ ଫଳ ଶୂନ, ମାମଲା ଅଡ଼ୁଆ ସୂତା ଭଳି ବେଶୀ ଅଡ଼ୁଆ ହେବାରେ ଲାଗିଛି। କେତେବେଳେ ପପୁଙ୍କୁ ଜେରା ତ କେତେବେଳେ ବିକାଶଙ୍କୁ ପଚରା ଉଚରା, ଆଉ କେତେବେଳେ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନ ବାଣରେ ଅଥୟ କରୁଛି କ୍ରାଇମବ୍ରାଞ୍ଚ। ତେବେ ଖୁବ୍ ଶୀଘ୍ର ଏହି ତିନି ଜଣଙ୍କର ଟେଲିଗ୍ରାଫ ଟେଷ୍ଟ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପପୁ, ବିକାଶ ଓ ବିଦ୍ୟାଶ୍ରୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ଏଭଳି ଏକ ପରୀକ୍ଷାର ଆବଶ୍ୟକତା ପଡ଼ୁଥିବା ଜଣେ ବଳିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ମାମଲାର ହୁଗୁଡ଼ା ତଦନ୍ତ କରୁଥିବା ଅଭିଯୋଗ ଉଠୁଛି। ଯେଉଁ ଦିଗରେ ଜିଆର୍ପି ଯାଉଥିଲେ କ୍ରାଇମବ୍ରାଞ୍ଚ ମଧ୍ୟ ସେହି ମୁହାଁ। ଏଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ପିପୁଲ ଫର୍ ସେବାର ଓକିଲ କହିଛନ୍ତି। ଅଦ୍ୟବଧି ବାହାଘର ମୁଖ୍ୟ ପୁରୋଦ ସାଜିଥିବା ସମ୍ପୃକ୍ତ ଓଏଏସ୍ ଅଫିସରଙ୍କୁ ଜେରା କରାଗଲା ନାହିଁ। ମାମଲାରେ କ'ଣ ପ୍ରଗତି ହୋଇଛି ତାହା ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରକାଶ କରୁନାହିଁ। ଚବିଶ ଦିନ ଧରି ଜିଆର୍ପି କ'ଣ ତଦନ୍ତ କରିଥିଲା ତାହାର ମଧ୍ୟ ହିସାବ ନାହିଁ। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି, ପୁଣି ଥରେ ସମସ୍ତଙ୍କୁ ଜେରା କରୁଛନ୍ତି। ଲାଗୁଛି ଯେମିତି ତଦନ୍ତ ପୁଣି ମୂଳରୁ ଆରମ୍ଭ ହୋଇଛି। ଶେଷରେ କିଛି ନ ପାଇ କାହାକୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ଗିରଫ କରି କାମ ସାରିଦେବା ଭଳି ଅନୁମେୟ ହେଉଛି। ଏଣୁ ସମୟ ନଷ୍ଟ ନକରି ସିବିଆଇଙ୍କୁ ତଦନ୍ତ ପାଇଁ ମାମଲା ହସ୍ତାନ୍ତର କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ସିବିଆଇ ତଦନ୍ତ ଦାବି ହେବା ନୂଆ କଥା ନୁହେଁ। ପୂର୍ବରୁ କେତେକ ସଂଗଠନ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଜିଆର୍ପି ଯେହେତୁ ଏଭଳି ସଙ୍ଗୀନ ମାମଲାରେ ତଦନ୍ତ କରିବା ପରିମାଣ ନଗଣ୍ୟ, ସେଥିପାଇଁ ସିବିଆଇକୁ ଦେବା ପାଇଁ ଦାବି ହୋଇଥିଲା। କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତରେ ମଧ୍ୟ ସତ୍ୟାସତ୍ୟ ଉନ୍ମୋଚନ ନ ହେବା ଫଳରେ ଆଦିତ୍ୟ ମୃତ୍ୟୁ ମାମଲାକୁ ଆହୁରି ରହସ୍ୟମୟ କରୁଛି।